ଗରିବର ବିଚାର ବଡ଼ ବିଚିତ୍ର। ଓଳିଏ ଖାଇ ଓଳିଏ ଉପାସ ରହୁଥିବା ଗରିବ ପରିବାର ଉପରେ ରୋଗ ସାଜିଛି ଦାଉ। ଘରର ସମସ୍ତ କାର୍ଯ୍ୟ କରୁଥିବା ଲୋକଟି ଆଜି ଶଯ୍ୟାଶାୟୀ। ଯାଜପୁର ବିଞ୍ଝାରପୁର ବ୍ଲକ ଫତେପୁରର ସ୍ୱପ୍ନାରାଣୀ ରଣା ବୋନ୍ ଟ୍ୟୁମରରେ ପୀଡ଼ିତ ସ୍ୱପ୍ନାରାଣୀଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ସ୍ୱାମୀ ଉଦ୍ଧକର ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି ସେଥିରେ କଷ୍ଟେ ମଷ୍ଟେ ଚଳେ ପରିବାର। ଦୁଇ ବର୍ଷ ପୂର୍ବରୁ ସ୍ୱପ୍ନାରାଣୀଙ୍କର ଦେହ ଖରାପ ହେବାରୁ ଚିକିତ୍ସା ପାଇଁ ଅନ୍ୟକୁ ନେହୁରା ହେଉଛନ୍ତି ପରିବାର। ବିଗତ ଦୁଇ ବର୍ଷ ହେଲା ମୋ ସ୍ତ୍ରୀର ଅଣ୍ଟା ବିନ୍ଧୁଥିଲା। କଟକ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଗଲି, ଏକ୍ସରେ କଲା ପରେ ଏକ୍ସରେରୁ ଜଣାପଡ଼ିଲା ଯେ ହାଡ଼ ଦବି ଯାଇଛି, ସେଠୁ ଚାପି ଦେଇଛି। ଲାଷ୍ଟକୁ ବାଦ ଦେଇକି ମୁଁ ଭୁବନେଶ୍ୱର ସମ୍ ହସ୍ପିଟାଲ ଟୁକୁ ନେଇଗଲି। ନେଇଗଲା ପରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ମୋର ପଇସା ସରିଗଲା ଆଜ୍ଞା। ମୁଁ ବାଦ ଦେଇକି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମୁଁ MRI କହିଲେ MRI କରିବା ପାଇଁ MRI ବି କଲି। ଫେର ବାଦ ଦେଇ ଯେତେବେଳେ ଅଧିକା ପରିମାଣ ବଢ଼ି ଚାଲିଲା ମୁଁ ତାଙ୍କୁ କଟକ ନେଇଗଲି। ବର୍ତ୍ତମାନ କଟକରେ ଡକ୍ଟର କହୁଛନ୍ତି ଯେ ବୋନ୍ ଟ୍ୟୁମର ହେଇଛି। ସେ କହୁଛନ୍ତି ଯେ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ଯେ ଇଞ୍ଜେକ୍ସନ୍ ଦେବା ଆମେ ତିନି ହଜାର ଟଙ୍କା। ଟଙ୍କା ଅଭାବରୁ ପିଲାଙ୍କର ପାଠପଢ଼ା ମଧ୍ୟ ଠିକ୍ରେ ହୋଇପାରୁନି। ଅନ୍ୟପଟେ ମାଆର ଏଭଳି ଅବସ୍ଥା ସମୟରେ ଘରର ସମସ୍ତ କାମ କରୁଛି କୁନି ଝିଅ। ମାଆଙ୍କ ସେବାରେ ଲାଗିଥିବାରୁ ଝିଅ ମଧ୍ୟ ପାଠ ପଢ଼ିପାରୁନି। ଘରର ଏଭଳି ପରିସ୍ଥିତିରେ ଉଦ୍ଧକର ମଧ୍ୟ ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି। ସ୍ଥିତି ଏମିତି ହେଲାଣି, ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହିବାକୁ ପଡୁଛି। BSKY କାର୍ଡରୁ ଚିକିତ୍ସା ହେଉଥିଲେ ମଧ୍ୟ ଆହୁରି ଅଧିକ ଅର୍ଥର ଆବଶ୍ୟକତା ପଡୁଛି। ପଇସା ପତ୍ର କିଛି ନାହିଁ, ସବୁ ତ ବିକ୍ରି କରିସାରିଲେଣି। ଛୁଆକୁ ବି ପାଠ ପଢିବା ପାଇଁ ପଇସା ହେଲେ ସରକାରଙ୍କୁ ଅନୁରୋଧ କରୁଛି ମୋତେ ଟିକେ ସାହାଯ୍ୟ କରିବେ। କେମିତି ମୋ ଯାହା ଟିକେ ଭଲ ହେବେ, ତାଙ୍କର ବି ସାର୍ ଗରିବ ପରିବାର ଘରଟେ ଛାଇପାରୁନାହାନ୍ତି। ମୁଁ 150 ଦିନ ମଜୁରିଆ କାମ କଲେ ତାଙ୍କ ଘର ପରିବାର ଚଳେ। ତାଙ୍କ ପୁଅଟା ବି ଭଲ ପାଠ ପଢୁଛି କିନ୍ତୁ ତାଙ୍କୁ ସେ ପଢ଼େଇ ପାରୁନାହାନ୍ତି। ସେଥିପାଇଁ ସରକାରଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ସକ୍ଷମ ଅନୁସାରେ ଯାହା ବି ହେଉଛି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଯଦି କୌଣସି ସହୃଦୟ ବ୍ୟକ୍ତି ସ୍ୱପ୍ନାରାଣୀଙ୍କୁ ସାହାଯ୍ୟ କରନ୍ତେ ତେବେ ତାଙ୍କ ଚିକିତ୍ସା ହୋଇପାରନ୍ତା। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।